ସୋ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ଟ୍ୟୁବୱେଲ୍ ମରାମତି କାର୍ଯ୍ୟ ଚାଲିଥିଲା। ତେଣୁ ବହୁତ ଦିନ ହେଲା ଖରାଦିନ ଟ୍ୟୁବୱେଲ୍ ବର୍ତ୍ତମାନ କାମ ଦେଉନଥିଲା, ଆଉ ଯେହେତୁ ବର୍ଷା ଦିନ ବର୍ତ୍ତମାନ ଆସିଲା ଆଉ ତଳ ଲେୟାରର ପାଣି ମଧ୍ୟ ବଢ଼ିଗଲାଣି ଆସ୍ତେ ଆସ୍ତେ, ଆଉ ଏବେ ବର୍ତ୍ତମାନ ଟ୍ୟୁବୱେଲ୍ଟା ନ ସଜାଡ଼ିଲେ ସେମିତି ପଡ଼ିକି ରହି ପୁରା ନଷ୍ଟ ହୋଇଯିବ। ତେଣୁ ଆମର ମିସ୍ତ୍ରୀ ହେଉଛନ୍ତି ଆମର ଲୋକାଲ ଏରିଆ ଲୋକ, ଆମ ଘର ପାଖ ଲୋକ। ତେଣୁ ମାଗଣାରେ କାମ କରିବା ବି ଆମର ଟିକେ ପଇସା ପତ୍ର ସର୍ଟେଜ୍। ତେଣୁ ମିସ୍ତ୍ରୀଙ୍କୁ ଆମେ ଡାକିଛୁ ଆଜି। ମିସ୍ତ୍ରୀ ମଧ୍ୟ କାମରେ ଲାଗି ପଡ଼ିଛନ୍ତି। ଆଉ ଟ୍ୟୁବୱେଲ୍ଟା ପୁରା ବହୁତ ଦିନ ହେଲା ପଡ଼ିଯାଇଥିଲା ଖରା ଦିନରେ। ତ ବହୁତ ଦିନ ପଡ଼ିଯିବା ଫଳରେ ଟ୍ୟୁବୱେଲ୍ରେ କ'ଣ ହେଇଛି ନା, ପୁରା ୱାସର ଆଉ ସିଟି ବଲ୍ ପୁରା ନଷ୍ଟ ହେଇଯାଇଛି। ତ ୱାସରଟା ଯାହା ଗୋଟେ ପ୍ରକାର ଅଛି, ତଳ ଯେଉଁ ସିଟି ବଲ୍ ଯେଉଁଟା ପାଣି ରଖେ, ସେ ସିଟି ବଲ୍ଟା ପୁରା ନଷ୍ଟ ହେଇଯାଇଥିଲା। ତେଣୁ ଗୋଟେ ନୂଆ ସିଟି ବଲ୍ ଆସିଲା। ବର୍ତ୍ତମାନ ସିଟି ବଲ୍ଟା ବର୍ତ୍ତମାନ ମରାମତି ଚାଲିଛି, ଆଉ ସିଟି ବଲ୍ଟା ଲାଗିବ, ୱାସର କଥାଟା ଚେକ୍ କରାଯିବ। ଏସବୁ କଲା ପରେ କଳଟା ଫିଟିଂ ହେବ। ଆଉ ସୋ ବର୍ତ୍ତମାନ ୱାସରଟା ବର୍ତ୍ତମାନ ପୁରାପୁରି ଟାଇଟ୍ ହେଇଯାଇଛି। ବର୍ତ୍ତମାନ ଟାଇଟ୍ ହେଲା ପରେ ୱାସରଟା ଯାଇ ପାଣିରେ ପଡ଼ିବ, କାରଣ କିଛି ସମୟ ପାଣିରେ ନ ଭିଜିଲେ ସେ ୱାସରଟା ଜମା ସହଜେ ଫିଟିଂ ହେବନି। ଏଇ ସମୟ ଭିତରେ ବାପା ଆମର ଲାଗି ପଡ଼ିଛନ୍ତି, କଳ ଭିତରେ ଟିକେ ମଜାମଜି କରିଦେବେ। ତା ଚାରିପଟେ ଶିଉଳି ହେଇଥିଲା, ତାକୁ ଟିକେ ସଫାସଫି କରିଦେବେ। ବର୍ତ୍ତମାନ ପାଣିରୁ ୱାସରଟା, ସରି, ସିଟି ବଲ୍ଟା ବାହାରି ଯାଇଛି। ସିଟି ବଲ୍ଟା ବର୍ତ୍ତମାନ ଲାଗିଗଲା। ବର୍ତ୍ତମାନ କଳ ଫିଟିଂ ଚାଲିବ। କଳ ଫିଟିଂ କରିବାକୁ ହେଲେ ତଳ ବେସ୍ not ସବୁ ଲାଗିବ। ତେଣୁ ବେସ୍ not ବର୍ତ୍ତମାନ ଖଞ୍ଜା ହେଇଗଲା, ତାପରେ କଳଟା ଥୁଆ ହବ, ତାପରେ ଯାଇ ଫିଟିଂ ଚାଲିବ। ସୋ କଳ ପରେ ବର୍ତ୍ତମାନ ଥୁଆ ହେଇଗଲା, ବର୍ତ୍ତମାନ not fitting ହବ। କଳ ଲଗାଇବାର ଉଦ୍ଦେଶ୍ୟ କ'ଣ ନା, ବର୍ଷା ଦିନେ ତ ବର୍ଷା ହେଉଛି ଆଉ ପାଇପ୍ ଲାଇନ୍ ପାଣି ଆମର ସବୁବେଳେ ଆସୁଛି, କିନ୍ତୁ ବେଳେବେଳେ କୌଣସି କାରଣ ପ୍ରୋବ୍ଲେମରୁ ପାଇପ୍ ଲାଇନ୍ ମଧ୍ୟ ପାଣି ଆସୁନି। ତେଣୁ ତାକୁ ଆଖିରେ ରଖି କଳଟା ଥିଲେ ହଁ, କଳ ଟିକେ ୟୁଜ୍ କରାଯିବ ପାଣି ସର୍ଟେଜ୍ ପାଇଁ। ଆଉ ଏମିତି ବର୍ଷା ଦିନେ ଆମର ଭଲ ପାଣି କଳରୁ ବାହାରେ, ଖାଲି ଖରା ଦିନେ ଟିକେ ଲେୟାର ପାଣି ଶୁଖିଯାଏ, ସେଥିପାଇଁ କଳରୁ ପାଣି ବାହାରେନି। କିନ୍ତୁ ବର୍ଷା ଦିନ ହେଲା ମାନେ କଳରୁ ପାଣି ନିଶ୍ଚୟ ବାହାରିବ। ତ ବର୍ତ୍ତମାନ ବେସ୍ not ସବୁ ଟାଇଟ୍ ସରିଗଲାଣି। ବର୍ତ୍ତମାନ ଟେଷ୍ଟିଂ ପାଇଁ କଳ ମରା ହବ। ଯେହେତୁ ନୂଆ ସିଟି ବଲ୍ଟା ପଡ଼ିଛି, ତେଣୁ ସିଟି ବଲ୍ଟା ଟିକେ ଆଗ ଚାଲିଗଲା ପରେ ପୁଣି ଆଉ ଥରେ not ଜୋର ଟାଇଟ୍ ମରା ହବ, କାରଣ ପ୍ରଥମେ ସିଟି ବଲ୍ଟା ତ ପୁରା ନରମ ହେଇନଥାଏ ନା, ତେଣୁ ସେଇଟା ହାର୍ଡ଼ ହେଇକି ଥାଏ। ତେଣୁ ସିଟି ବଲ୍ ଟିକେ ନରମ ହେଇଗଲା ପରେ ତଳ ବେସ୍ not ଆଉ ଥରେ ଟାଇଟ୍ ମରା ହବ। ଏଇସବୁ କାମ ବର୍ତ୍ତମାନ ପ୍ରାୟ ଘଣ୍ଟାଏ ହେଲା ଚାଲିଲାଣି। ଭିଡ଼ିଓରେ ମୁଁ ଦେଖାଉଛି, ତେଣୁ ସର୍ଟକଟ୍ରେ ସବୁ ଦେଖାଉଛି। ବାପା ଆମର ବାଉଳାରେ ଉପର not ସବୁ ଖୋଲି ଦେଇଥିଲେ, ତେଣୁ ଉପର not ବର୍ତ୍ତମାନ ଟାଇଟ୍ ଚାଲିଛି। ବର୍ତ୍ତମାନ ଆମର ପାଣି ମରାଯିବ। ପାଣି ଯେହେତୁ ପାଣି ଲେୟାର ପୁରା ତଳକୁ ଖସି ଯାଇଥିବ, ବର୍ତ୍ତମାନ ନୂଆ ସିଟି ବଲ୍ଟା ପଡ଼ିଲା, ବର୍ତ୍ତମାନ ପାଣି ପୁରା ଫୁଲ୍ ଲୋଡ଼୍ ଦିଆ ହେଇକି ମରା ଚାଲିଲେ ତାପରେ ପାଣି ବାହାରିବ। ବହୁତ ଦିନ ହେଲା ୟୁଜ୍ ହେଇନି, ତେଣୁ ପାଣି ପୁରା ପଳେଇଛି ପୁରା ତଳ ଲେୟାରକୁ। ବର୍ତ୍ତମାନ ବାପା ଆମର ମଗେ ମଗେ ପାଣି ନେଇକି ଦେଉଛନ୍ତି। ଆଉ ଅନାମ ଭାଇ, ଆମର ପଡ଼ୋଶୀ, ଯିଏକି ଆଜିକାର ମିସ୍ତ୍ରୀ, ସେ ବର୍ତ୍ତମାନ କଳକୁ ଦେହରେ ଯେତେ ଥିବେ ବଳ ଅଛି, ବଳ ପ୍ରୟୋଗ କରି ମାରି ଚାଲିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ମଧ୍ୟ, ସେ ଆଉ ଅଟକେଇବାର ନାହାନ୍ତି, ପୁରା ଦୂର ଦୂର ମାରି ଚାଲିଛନ୍ତି। ବର୍ତ୍ତମାନ ବହୁତ ସମୟ ହେଲା କଳ ମରା ହେଲାଣି, ପାଣି ମଧ୍ୟ ରହୁନି, କାରଣ ପାଣି ଯେହେତୁ ବ୍ୟବହାର ହେଇନି କଳଟା, ତେଣୁ ପାଣିଟା ରହୁନି। ବର୍ତ୍ତମାନ ବାପା ମଧ୍ୟ ତାପରେ ତାପରେ ପାଣି ଦେଇ ଚାଲିଛନ୍ତି। ଲାଗୁଛି ବୋଧେ ଆଉ ଅଳ୍ପ କିଛି ସମୟ ଅପେକ୍ଷା କରିବ, ପାଣି ବାହାରିଯିବ। ପାଣି ହେଇଠି ଟିକେ ଟିକେ ଆସିଲାଣି, ତେଣୁ ଆଉ ଟିକେ ପରିଶ୍ରମ ଦରକାର ହେଉଛି। ଆଉ ପାଣି ମଧ୍ୟ ଟିକେ ଟିକେ ଏଠି ବାହାରିଲାଣି। ବାପା ମଧ୍ୟ ଆଉ ଟିକେ ଟିକେ ପାଣି ଦେଇ ଚାଲିଛନ୍ତି। ସୋ ଲାଗୁଛି ବୋଧେ ଏବେ ପାଣି ବାହାରିଯିବ। ଆଉ ଗୋଟେ ମଗ ପାଣିର ଆବଶ୍ୟକତା ଅଛି। ପାଣି ଦିଆ ହେଇଗଲା। ବର୍ତ୍ତମାନ ପାଣି ବାହାରିଲା। ଯାହା ହଉ, ବହୁତ ସମୟ ଚେଷ୍ଟା ପରେ କଳରୁ ବର୍ତ୍ତମାନ ପାଣି ବାହାରିଗଲା। ବର୍ତ୍ତମାନ ପ୍ରତିଦିନ କଳ ୟୁଜ୍ କଲେ ପାଣିଟା କନଷ୍ଟାଣ୍ଟ ରହିବ। ଏବଂ ଭଲସେ ପାଣି ବାହାରିବ। ତେଣୁ ଆପଣଙ୍କ ଅଞ୍ଚଳରେ ପାଣି ସମସ୍ୟା କେତେ କେମିତି କ'ଣ ଅଛି, ଦୟାକରି କମେଣ୍ଟରେ ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ।